एवरीवन म पवित्र अपन मानन को स्वागत करूची ब यूट्यूब चनेल एजु पॉइंट को देखंतो प्रीवियस व्हिडिओ रे जेमती कि म कहितली रूढी और लोकवाणी रे म तीनोटी व्हिडिओ प्रोवाइड करबी गुटे रे रूढी रूढी कोण रूढी केते प्रकार आ गुटे क्रियाहीन रूढी

ଅର୍ଥ କ'ଣ ନା ଅକସ ରଖିବା ଓକେ ଅକସ ରଖିବା ବା ଅହନ୍ତା ରଖିବା ଏ ରୂଢ଼ିର ଅର୍ଥ କ'ଣ ହେଇଯାଉଛି ନା ପ୍ରତିହିଂସା ମନୋଭାବ ପୋଷଣ କରିବା ନେକ୍ସଟ ରୂଢ଼ିଟି କ'ଣ ଅଛି ଦେଖନ୍ତୁ ଅନ୍ଧାରକୁ ଟେକା ପକାଇବା ଅନ୍ଧାରକୁ ଟେକା ପକାଇବା ରୂଢ଼ିଟିର ଅର୍ଥ କ'ଣ ଅନୁମାନ କରିବା ଦେଖନ୍ତୁ ଆଉ ଗୋଟେ ଅଛି ଅନ୍ଧାର ଘରେ ବାଡ଼ି ବୁଲାଇବା ତାହେଲେ ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟିର ଅର୍ଥ ମଧ୍ୟ ଅନୁମାନ କରିବା ଓକେ ଦେଖନ୍ତୁ ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇଲା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ କିନ୍ତୁ ପ୍ରକୃତ ପାଠ ଜାଣିନି କିନ୍ତୁ ଗୋଟେ ଢାବା ବାଡ଼େ ଆନ୍ସର ଦେଇଦେଲା ସେଥିପାଇଁ ଶିକ୍ଷକ ଜଣେ ରାଗିଗଲେ ଓକେ ନେକ୍ସଟ ଦେଖନ୍ତୁ ଆଖି ରଖିବା ଆଖି ରଖିବାର ରୂଢ଼ିଟିର ଅର୍ଥ କ'ଣ ଲକ୍ଷ୍ୟ ରଖିବା ବା ଯତ୍ନ ନେବା ତାପରେ ଦେଖନ୍ତୁ ଆଖି ଦେବା ଆଖି ଦେବା ବା ଦୃଷ୍ଟି ପକାଇବା ରୂଢ଼ିର ଅର୍ଥ କ'ଣ ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା ଦେଖନ୍ତୁ କୁହାଯାଏ ଏମାନେ ସେ ମୋ ପିଲାଟା ଉପରେ দৃষ্টি পকাই দিয়েছি দৃষ্টি পকাই দিয়েছি মানে লোভ পকাইছি ওকে তাপরে দেখা কোণ অখি পকাইবা দেখুন আখি দেবা যা দৃষ্টি পকাইবাস সে কিন্তু আখি পকাইয়া অলগা আখি পকাইবার অর্থ লোলুপ দৃষ্টি পকাইবা চোর সে ঘরটি আখি পকাইলা তার মানে সে ঘর চোরে করি লোলুপ দৃষ্টি বা লোভ দৃষ্টি পকাই সারা নি নেক্সট দেখ ক্ষি আখি বুলাই বা রুটিটির অর্থ মোটামোটি ভাবে দেখো স্যার জন কেদেলে বহুত পিলা ধর আ প্রার্থনার অনেক ওকে প্রার্থনা হাওছে ক্লাস মানে ক্লাস আপনার স্কুল কুলে প্রার্থনা হাওছে জন মনিটর ধরে যে অ্যার কেদেলে দেখিদে আজ কতজ পিলা অোটা গোটা নগনি মোটামোটি ভাবে আখি বুলে আনলা মানে ভালোসে নই আখি বুলে আনলা আলোলা এত জন অনেক তোমার সেইটা কোণ সে তো না মোটামোটি ভাবে আখি বুলে দেলা তার মানে সেটি বুঝাইব কো রুড়ি না ତାପରେ ଦେଖନ୍ତୁ ଆଖି ବୁଝିବା ଆଖି ବୁଝିବା ରୂଢ଼ିଟିର ଅର୍ଥ କ'ଣ ମୃତ୍ୟୁବରଣ କରିବା ଆଖି ବୁଝିବା ରୂଢ଼ିର ଅର୍ଥ ହେଲା ମୃତ୍ୟୁବରଣ କରିବା ତାପରେ ଆଖି କି ପାଇବା ଗୋଟେ ଜିନିଷ ଆମ ଆଖିକୁ କେତେବେଳେ ପାଏ ଯେତେବେଳେ ସେ ଜିନିଷଟି ଆମର ପସନ୍ଦ ହୁଏ ତାହେଲେ ଆଖିକୁ ପାଇବା ରୂଢ଼ିଟିର ଅର୍ଥ କ'ଣ ନା ପସନ୍ଦ କରିବା ତାପରେ ଦେଖନ୍ତୁ ଆଖି ପାଇବା ଆଖି ପାଇବା ରୂଢ଼ିଟିର ଅର୍ଥ କଳନା କରିବା ବା ଚାଲା ହେବା ତାପରେ ଦେଖନ୍ତୁ ମାନେ ଯେମିତି ଘର ଲୋକ କହନ୍ତିନି ତା'ର ଆଖି ପାଇଗଲାଣି ଆଖି ପାଇଗଲାଣି ମାନେ କ'ଣ ଜଣେ ଚାଲାକ ହେଇଗଲେ ହିଁ ତାକୁ କୁହାଯାଏ ଆଖି ପାଇଗଲାଣି ନେକ୍ସଟ ଆଖିରେ ଧୋଇ ଦେବା ଆଖିରେ ଧୋଇ ଦେବା ରୂଢ଼ିର ଅର୍ଥ ଠକିଦେବା କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୋଇ ଦେଇଦେବ ଠିକ୍ ନାହିଁ ତାପରେ ଦେଖନ୍ତୁ ଆଡ଼ ଆଖିରେ ନ ଚାହିଁବା ଆଡ଼ ଆଖିରେ ନ ଚାହିଁବା ରୂଢ଼ିର ଅର୍ଥ ଦୁଇଟି ଅର୍ଥ ଅଛି ସାମାନ୍ୟ ଦୃଷ୍ଟି ନ ଦେବା ଆଉ ସମ୍ପର୍କ ନ ରଖିବା ଏ ଦୁଇଟା ଅର୍ଥ ବୁଝାଉଛି କାହାକୁ ନା କେଉଁ କୋଉର କେଉଁ ରୂଢ଼ିଟିକୁ କ'ଣ ନା ଆଡ଼ ଆଖିରେ ନ ଚାହିଁବା ଆ ବଳଦ ମୋତେ ବିନ୍ଧି ଆ ବଳଦ ମୋତେ ବିନ୍ଧି ରୂଢ଼ିଟିର ଅର୍ଥ କ'ଣ ନା ବିପଦକୁ ଡାକି ଆଣିବା ଏହାପରେ ଦେଖନ୍ତୁ ଉଷୁନା ଧାନ ଗଜା ହେବା ଉଷୁନା ଧାନ ଗଜା ହେବା ରୂଢ଼ିଟିର ଅର୍ଥ ଅସମ୍ଭବ ସମ୍ଭବ ହେବା ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି ଯେ ଜଣେ ଉଷୁନା ଧାନ ଗଜା ହୋଇଗଲା ତା'ପରେ ଉପରେ ପଡ଼ି କହିବା ତାର ଅନ୍ୟ ଗୋଟିଏ ଅର୍ଥ କ'ଣ ନାବୁଡ଼ି ପଡ଼ିବା ତାହେଲେ ଉପରେ ପଡ଼ି କହିବା ବା ଆବୁଢ଼ି ପଡ଼ିବାର ରୂଢ଼ିର ଅର୍ଥ କ'ଣ ନା ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୋରୁଣୁ କହିବା ଉପରେ ପଡ଼ି କହିବା ତାର ଗୋଟିଏ ମନ୍ଦ ଅଭ୍ୟାସ ନେକ୍ସଟ ଦେଖନ୍ତୁ କପାଳ ଖୋଲିବା କପାଳ କେତେବେଳେ ଖୋଲେ କପାଳ ଖୋଲେ ଯେତେବେଳେ ଭଲ ବେଳ ପଡ଼େ ବା ଉନ୍ନତି ହେବା ସମୟ ଆସିଯାଇଥାଏ ତାହେଲେ କପାଳ ଖୋଲିବା ରୂଢ଼ିଟିର ଅର୍ଥ ଭଲ ବେଳ ପଡ଼ିବା ବା ଉନ୍ନତି ହେବା ତାପରେ କପାଳ ଫାଟିବା କପାଳ କେତେବେଳେ ଫାଟ ଯେତେବେଳେ ସର୍ବନାଶ ହେବା ଖରାପ ବେଳ ଆସେ ତାପରେ ମହାବାତ୍ୟାରେ ପୁଣି ମରୁଡ଼ି ହେବାରୁ ମହାବାତ୍ୟା ପରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା ତାପରେ କଳା କାଠ ପଡ଼ିଯିବା ରୂଢ଼ିଟିର ଅର୍ଥ ମଳିନ ପଡ଼ିଯିବା ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳା କାଠ ପଡ଼ିଗଲା ତାପରେ ଦେଖନ୍ତୁ କଟା ଘା ରେ ଚୂନ ଦେବା ରୂଢ଼ିଟିର ଅର୍ଥ କ'ଣ ନା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା ହରିଆ ଦୋଷ ନକରି ଜରିମାନା ଦେଲା পুনি তাক বাচন্দা ভৰি হ'ব না তাৰপৰা দেখোন কলাকনা বুলিবা কলাকনা বুলাই ৰূিতিৰ অৰ্থ কণ সৰ্ব লুটি নবা বা সৰ্বনাশ কৰা তাৰপৰা দেখোন কণ আছু কামৰে হাত দবা কামৰে হাত দবা মানে কাজ আৰখু কানৰে হাত দবা কানেৰে হাত দবা মানে আশ্চৰ্য হবা কাঠ হৈ যোৱা বা জড় পাল জেনে কাঠ হৈ যায় বা জড় পালে কেতিয়াবা সেই কাত ৰ হয় ଓକେ କାତର ହେବା ଅର୍ଥକୁ ବୁଝାଏ ତା'ପରେ କୁହୁଡ଼ି ପହଁରିବା କୁହୁଡ଼ି ପହଁରିବା ରୁଢ଼ିର ଅର୍ଥ ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା ତାପରେ ଦେଖନ୍ତୁ ଖାଲରେ ପକାଇବା ଖାଲରେ ପକାଇବା ରୂଢ଼ିର ଅର୍ଥ କ'ଣ ବିପଦରେ ପକାଇବା ତାପରେ ଦେଖନ୍ତୁ କ୍ଷିଅ କାଢ଼ିବା କ୍ଷୀର କାଢ଼ିବା ରୂଢ଼ିର ଅର୍ଥ କଥାକୁ ଘାଣ୍ଟି ଦୋଷ ଖୋଜିବା ଏହାପରେ ଦେଖନ୍ତୁ ଖାଇବା ପତ୍ରରେ ଧୋଇଦେବା ଖାଇବା ପତରରେ ଧୋଇଦେବା ରୂଢ଼ିର ଅର୍ଥ ଜୀବିକା ଛଡ଼ାଇ ନେବା ଦେଖନ୍ତୁ ଏବେ ଡିସକସନ୍ କରୁଛେ ଆମେ କ'ଣ ନା କ୍ରିୟା ଯୁକ୍ତ ରୂଢ଼ି ଦେଖନ୍ତୁ ଆକ୍ରୋଶମୂଳକ ଭାବରେ ଚାକିରିରୁ ନିଲମ୍ବନ କରିବା ମାନେ ଖାଇବା ପତ୍ରରେ ଧୋଇ ଦେବା ବ୍ୟତୀତ ଅନ୍ୟ କିଛି ନୁହେଁ ତାପରେ ଦେଖନ୍ତୁ ତା'ପରେ ରୂଢ଼ି ଗୁଜୁରାଣ ମେଣ୍ଟାଇବା ଗୁଜୁରାଣ ମେଣ୍ଟାଇବା ରୂଢ଼ିଟିର ଅର୍ଥ କ'ଣ ନା କଷ୍ଟ ସହିବା କଷ୍ଟ କରି କୌଣସି ମୋତେ ଚଳିବା ଗାଲରେ ହାତ ଦେବା ଗାଲରେ ହାତ ଦେବା ରୂଢ଼ିର ଅର୍ଥ କ'ଣ ନା ଚିନ୍ତିତ ହେବା ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି ମାନେ ବହୁତ ଚିନ୍ତାରେ ଅଛନ୍ତି ତାପରେ ଦେଖନ୍ତୁ କ'ଣ ନା ଗୋଡ଼ ହାତ ଧରିବା ଗୋଡ଼ ହାତ ଧରିବାର ଅର୍ଥ ବିନମ୍ର ଗୁହାରି କରିବା ଆମେ ଜଣକ ଗୋଡ଼ ହାତ କେତେବେଳେ ଧରୁ ଯେତେବେଳେ ତାକୁ ନେହୁରା ହେଉ ବା ଗୁହାରି କରିଥାଉ ତା'ପରେ ଗୋଡ଼ ଟେକି ବସିବା ଗୋଡ଼ ଟେକି ଜଣେ ବସେ କେତେବେଳେ ସେ ଯଦି ସମ୍ପୂର୍ଣ୍ଣ ରୂପେ ରେଡ଼ି ହୋଇଯାଇଥାଏ ବା ପ୍ରସ୍ତୁତ ହୋଇ ରହିଥାଏ ଯଦି ନନ୍ଦନକାନନ ବୁଲିଯିବା ପାଇଁ ପିଲା ଏ ଗୋଡ଼ ଟେକି ବସିଛନ୍ତି ମାନେ ସେମାନେ ପୁରା ପ୍ରସ୍ତୁତ ହୋଇକରି ବସିଛନ୍ତି ତା'ପରେ ଦେଖନ୍ତୁ ଚଳୁ କରିଦେବା ଚଳୁ କରିଦେବା ରୂଢ଼ିର ଅର୍ଥ ସବୁ ଶେଷ କରିଦେବା ତାପରେ ଦେଖନ୍ତୁ ଚାଲିଲା ଶଗଡ଼ରେ ହାତ ଦେବା ଚାଲିଲା ଶଗଡ଼ରେ ହାତ ଦେବା ରୂଢ଼ିର ଅର୍ଥ ଅତି ଦୁଷ୍ଟାମି ତାର ଗୋଟେ ବାକ୍ୟ ଜାଣିଦେବା ଦେଖନ୍ତୁ ରାନୁଅପାର ଛୁଆ ଦୁଇଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା ତାପରେ ଦେଖିବା ଆଉ କ'ଣ ସବୁ ରହିଲା ନା ଚିତା କାଟିବା ଦେଖନ୍ତୁ ଏଇ ଚିତା କାଟିବା ରୂଢ଼ିର ଅର୍ଥ କ'ଣ ନା ଠକିବା ନା କରିବା ନା କରିବା ରୂଢ଼ିର ଅର୍ଥ ସୁନାମ ଅର୍ଜନ କରିବା ଯେମିତି କୁହାଯାଏ କିରେ ରାମ ତ ପୁଅଟା ବହୁତ ନା କରିଗଲା ନାଁ କରିଗଲାର ଅର୍ଥ ସୁନାମ ଅର୍ଜନ କରିଛି ଓକେ ତାପରେ ଦେଖନ୍ତୁ ନା ରଖିବା ନା ରଖିବା ରୂଢ଼ିର ଅର୍ଥ ଯଶ ରଖିବା କ'ଣ ନା ଯଶ ରଖିବା ତାପରେ ନାକ ଛିଞ୍ଚାଡ଼ିବା ନାକ ଛିଞ୍ଚାଡ଼ିବା ରୂଢ଼ିର ଅର୍ଥ ବିରକ୍ତ ହେବା ନେକ୍ସଟ ରୂଢ଼ି ଦେଖିବା କ'ଣ ଅଛି ନାକ ଟେକିବା ଓକେ ନାକ ଟେକିବା ମାନେ ଘୃଣା କରିବା ନାକ ଟେକିବା ରୂଢ଼ିର ଅର୍ଥ ଘୃଣା କରିବା ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ୍ ନୁହେଁ ତା'ପରେ ଦେଖନ୍ତୁ ନାକେଦମ ହେବା ନାକେଦମ ହେବାର ଅର୍ଥ ଅଥୟ କରିବା ଏହାପରେ ଦେଖନ୍ତୁ ପିଠିରେ ପଡ଼ିବା ପିଠିରେ ପଡ଼ିବା ରୂଢ଼ିର ଅର୍ଥ କ'ଣ ନା ସାହା ହେବା ଫସର ଫାଟିବା ଫସର ଫାଟିବା ରୂଢ଼ିର ଅର୍ଥ କ'ଣ ନା ବ୍ୟର୍ଥ ହେବା ମାନେ କିଛି ଗୋଟେ ଯୋଜନା ଧାରା ଆମେ କରିଛେ ସେଇଟା ନଷ୍ଟ ହୋଇଗଲା ବା ବ୍ୟର୍ଥ ହୋଇଗଲା ଓକେ তাৰপৰা দেখন্তু ফটেই হেবা ফটেই হোৱা ৰূি ৰৰ অৰ্থ ক' না গোটেই কথা বাৰম্বাৰ পচাৰিবা মানে ধৰক জেক ঘৰু গভৰ্ণমেণ্ট চাকি পাই যায় ক'লে আম ঘৰু জানে গভৰ্ণমেণ্ট চাকি পাই যি কিন্তু ক' হ'ব ন লোক মানে কিছু লোক থাকে গোটেই কথা বাৰম্বাৰ বাৰম্বাৰ পচাৰতে তাৰ পাখু কথাটা আদায় কৰিব কোৱা যায় ফটেই হ'বা অ'কে তাৰপৰা দেখন্তু বাট কাটিবা বাট কাটিব ৰূি অৰ্থ ক' না নিজ সুবিধা দেখিবা ইয়াতে দেখোন বাট ভাঙিবা বাট ভাঙিবা ৰূি অৰ্থ উপেক্ষা কৰিব ତା'ପରେ ଦେଖିନେବା ଆଉ ସବୁ କ'ଣ ରହୁଛି ବାଟ ମାରଣା ହେବା ବାଟ ମାରଣା ହେବା ରୂଢ଼ିର ଅର୍ଥ କ'ଣ ନା ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା ଦେଖନ୍ତୁ ମୁଁ ବୁଝେଇ ଦେଉଛି ଉଦାହରଣ ମାଧ୍ୟମରେ ଦେଖନ୍ତୁ ଧରାଯାଉ ସରକାର ହିତାଧିକାରୀଙ୍କୁ ଦେବାକୁ ଶହେ ଟଙ୍କା ଦେଲେ ଓକେ ସରକାର ଧରାଯାଉ ଦେଲେ ଶହେ ଟଙ୍କା କେତେ ଦେଲେ ନା ଶହେ ଟଙ୍କା କିନ୍ତୁ ସେ ହିତାଧିକାରୀଙ୍କ ପାଖରେ ଆସି ପହଞ୍ଚିଲା ବେଳକୁ ହିତାଧିକାରୀ ଜଣକ ଧରିବାକୁ ପାଉଛି କେତେ

ବିରାଡ଼ି କପାଳକୁ ଶିକା ଛିଣ୍ଡିବା ବିରାଡ଼ି କପାଳକୁ ଶିକା ଛିଣ୍ଡିବାର ଅର୍ଥ ଇଚ୍ଛା ଅନୁସାରେ ସୁବିଧା ସୁଯୋଗ ମିଳିଯିବା ତା'ପରେ ଭାଲୁ ଧରାଇବା ଭାଲୁ ଧରାଇବାର ଅର୍ଥ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା ଦେଖନ୍ତୁ ମୋ ଯାହା ଯେତିକି ମନେ ପଡ଼ିଛି ବୋଧହୁଏ ପିଓ ଏକ୍ଜାମରେ ଏଇ କୋଶ୍ଚିନ୍ଟି ପଢ଼ିଥିଲା ଭାଲୁ ଧରାଇବାର ଅର୍ଥ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା ତାପରେ ଦେଖନ୍ତୁ ଭୂତ ଖାଇବା ଭୂତ ଖାଇବା ରୁଢ଼ିର ଅର୍ଥ କ'ଣ ନା ଅନ୍ୟ ହାତରେ ପଡ଼ିବା ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ସବୁ ଭୂତ ଖାଆନ୍ତି ତା'ପରେ ଦେଖନ୍ତୁ କ'ଣ ଯାଇ ଅଛି ନା ମହର ଘରୁ ଯାଇ କାନ୍ତରରେ ପଡ଼ିବା ମହର ଗରୁ ଯାଇ କାନ୍ତାରରେ ପଡ଼ିବା ରୂଢ଼ିର ଅର୍ଥ ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା ତାପରେ କ'ଣ ଦେଖନ୍ତୁ ଚିତା କାଟିବା ଚିତା କାଟିବା ରୂଢ଼ିର ଅର୍ଥ କ'ଣ ନା ଅନ୍ୟକୁ ଠକିବା ତାପରେ ଦେଖନ୍ତୁ ଛାତିକି ପଥର କରିବା ଛାତିକୁ ପଥର କରିବା ରୂଢ଼ିଟିର ଅର୍ଥ କ'ଣ ନା ଧୈର୍ଯ୍ୟ ଧରିବା ତାପରେ ଦେଖନ୍ତୁ ଛାଇ ନ ମାଡ଼ିବା ଛାଇ ନ ମାଡ଼ିବା ରୂଢ଼ିର ଅର୍ଥ ସବୁ ସମ୍ପର୍କ ଛିନ୍ନ କରିବା ବେଳେବେଳେ ପଚାରି ଦେଇଥିବ ସବୁ ସମ୍ପର୍କ ଛିନ୍ନ କରିବା ଏହି ଅର୍ଥ ବୁଝଉଥିବା ରୂଢ଼ିଟିର ନାଁ କ'ଣ ତାହେଲେ କରେକ୍ଟ ଆନ୍ସର କ'ଣ ହେଇଯିବ ନା ଛାଇ ନ ମାଡ଼ିବା ଓକେ ଏହିଭଳି ଭାବେ ବି ବେଳେବେଳେ ପକାଇଦେବ ଛାତି ଫୁଲେଇ ଚାଲିବା ଛାତି ଫୁଲେଇ ଚାଲିବା ମାନେ ଗର୍ବ ଦେଖେଇବା ତାପରେ ଦେଖନ୍ତୁ ଜିରାରୁ ଶିରା କାଢ଼ିବା ଜିରାରୁ ଶିରା କାଢ଼ିବାର ଅର୍ଥ ଅଯଥା ଦୋଷ ଦେଖାଇବା ତା'ପରେ ଦେଖନ୍ତୁ ଝିଣ୍ଟିକା ମାରି ବଣି ପୋଷିବା ଝିଣ୍ଟିକା ମାରି ବଣି ପୋଷିବାର ଅର୍ଥ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା ଠାସକୁ ମାରିବା ଠାସକୁ ମାରିବା ମାନେ ଯେଉଁ ଆମେ କହୁ ଢାବା ବାଡ଼େଇବା ବା ଅନୁମାନ କରିବା ଓକେ ତାପରେ ତଳେ ପକାଇବା ତଳେ ପକାଇବା ରୁଢ଼ିଟିର ଅର୍ଥ କ'ଣ ନା ଅମାନ୍ୟ କରିବା ସଦ୍ଗୁରୁଙ୍କ ବଚନକୁ କୌଣସି ସତ୍ ଶିଷ୍ୟ କେବେ ତଳେ ପକାଏ ନାହିଁ ତାପରେ ଦେଖନ୍ତୁ ତିଳକୁ ତାଳ କରିବା ତିଳକୁ ତାଳ କରିବା ରୁଢ଼ିଟିର ଅର୍ଥ କ'ଣ ହେଇଯିବ ନା ଛୋଟ କଥାକୁ ବଡ଼ କରିବା ତାପରେ ଦେଖନ୍ତୁ ଆଉ କ'ଣ ଅଛି ନା ଦାଉ ସାଧିବା ଦାଉ ସାଧିବା ରୂଢ଼ିର ଅର୍ଥ ପ୍ରତିଶୋଧ ନେବା ତାପରେ ଦେଖନ୍ତୁ ମନ ଘର ଧରିବା ମନ ଘର ଧରିବା ରୂଢ଼ିର ଅର୍ଥ ଅସୁବିଧାରେ ପଡ଼ି ସଚେତନ ହେବା ତାପରେ ମାଛି କି ମ ବା ମର ନ କହିବା ମାଛିକୁ ମ ନ କହିବା ଲୋକ ଯେମିତି କହନ୍ତି ମୋ ପୁଅ କ'ଣ ବହୁତ ଭଲ ସିଏ ମାଛିକୁ ମ ବୋଲି କୁହେନି ତାମାନେ ମାଛିକୁ ମ ବୋଲି ନ କହିବାର ଅର୍ଥ ଖୁବ୍ ନିରୀହ ନେକ୍ସଟ ଦେଖନ୍ତୁ ମୁହଁ ବଢ଼ାଇବା ମୁହଁ ବଢ଼ାଇବାର ଅର୍ଥ ସୁବିଧା ଦେବା ମୁହଁ ଦେବା ମୁହଁ ଦେବାର ଅର୍ଥ ପ୍ରଶ୍ରୟ ଦେବା ତାପରେ ଦେଖନ୍ତୁ ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମୁଣ୍ଡ ଝାଳ ତୁଣ୍ଡରେ ମାରିବାର ଅର୍ଥ କଠିନ ପରିଶ୍ରମ କରି ପେଟ ପୋଷିବା ତାପରେ ଦେଖନ୍ତୁ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିର ଅର୍ଥ କ'ଣ ନା ଭୀଷଣ ଚିନ୍ତାରେ ପଡ଼ିଯିବା ୟାପରେ ଦେଖନ୍ତୁ ରକ୍ତ ଚାଉଳ ଚୋବାଇବା ରକ୍ତ ଚାଉଳ ଚୋବାଇବା ରୂଢ଼ିର ଅର୍ଥ ରାଗ ଜର୍ଜରିତ ହେବା ଯେମିତିକି ଗୋଟେ ଉଦାହରଣ ଦେଖିନେବା ବିଚାରରେ ଦୋଷୀ ସାବ୍ୟସ୍ତ ହେବାରୁ ସମସ୍ତଙ୍କ ଉପରେ ଖାଲି ସେ ରକ୍ତ ଚାଉଳ ଚୋବଉଛି ମାନେ ରାଗ ଜର୍ଜରିତ ହେବା ତାପରେ ଦେଖନ୍ତୁ ସୁଅ ମୁହଁରେ ଯିବା ବା ପଡ଼ିବା ସୁଅ ମୁହଁରେ ଯିବା ବା ପଡ଼ିବା ରୂଢ଼ିର ଅର୍ଥ କ'ଣ ନା ବୃଥାରେ ଧନ ଦୌଲତ ଉଜାଡ଼ି ଦେବା ତା'ପରେ ଦେଖନ୍ତୁ ହାତ ଧରିବା ହାତ ଧରିବାର ଅର୍ଥ ବିବାହ କରିବା ବା ନେହୁରା ହେବା ଦେଖନ୍ତୁ ଦୁଇଟା ଉଦାହରଣ ଦେଖନ୍ତୁ ଗୁଣି ପୁରୁଷର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି ଗୋଟେ ଭଲ ମଣିଷର ହାତ ଧରିବା ପାଇଁ ସବୁ ଝିଅମାନେ ଇଚ୍ଛା କରନ୍ତି ଏଠି ହାତ ଧରିବାର ଅର୍ଥ ବିବାହ କରିବାକୁ ବୁଝେଇଲା ତାପରେଟା ଏଇଟା ଦେଖନ୍ତୁ ଏଇ ଗୋଟା କ'ଣ କହିଲା ମୁଁ ଆପଣଙ୍କ ହାତ ଧରୁଛି ମୋତେ ଏଇଥର କ୍ଷମା କରିଦିଅନ୍ତୁ ଏଠି ନେହୁରା ହେବା ଅର୍ଥରେ ବୁଝେଇଲା ଓକେ ନେକ୍ସଟ ଦେଖନ୍ତୁ ହାତ କରିବା ହାତ କରିବାର ଅର୍ଥ କୌଶଳରେ ଆୟତ କରିବା ଓକେ ଅନ୍ୟପକ୍ଷର ସାକ୍ଷୀମାନଙ୍କୁ ହାତ କରି ସେ ମକଦ୍ଦମା ଜିତିଗଲେ ତାପରେ ହାତରେ ନ ମାରି ଭାତରେ ମାରିବା ରୂଢ଼ିଟିର ଅର୍ଥ କ'ଣ ନା କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା ଦେଖନ୍ତୁ ଉଦାହରଣ ଶ୍ରମିକମାନଙ୍କୁ ହାତରେ ନ ମାରି ଭାତରେ ମାରିବା ନୀତି ଯୋଗୁଁ ତାଙ୍କ କାରଖାନାରେ ସବୁବେଳେ ଧର୍ମଘଟ ଲାଗି ରହିଛି ଏବେ ଯିବା ଦେଖନ୍ତୁ କ୍ରିୟା ଯୁକ୍ତ ସରିଲେ ତୁଳନାତ୍ମକ ରୂଢ଼ି କିଛି ତାକୁ ବାକ୍ୟ ହିସାବରେ ଜାଣିବା ଓକେ ତୁଳନାତ୍ମକମାନେ ତୁଳନା ଓକେ ଯେଉଁ ରୂଢ଼ି ଜଣଙ୍କ ସହ ଜଣଙ୍କର ତୁଳନା ଯେତେବେଳେ କରାଯାଏ ତାକୁ କୁହାଯାଏ ତୁଳନାତ୍ମକ ରୂଢ଼ି ଦେଖନ୍ତୁ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଏଠି କାହା ପରି କୁହାଯାଇଛି ପରି ୟୁଜ୍ କରାଯାଇଛି ମାନେ ତୁଳନା କରାଯାଇଛି କାହା ସହିତ ଏଣ୍ଡୁଅ ସହିତ କ'ଣ ନା ମୁଣ୍ଡ ଟୁଙ୍ଗାରିବା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ରୂଢ଼ିର ଅର୍ଥ କ'ଣ ନା ସେ କିଛି ବୁଝୁ କି ନ ବୁଝୁ ସବୁ କଥା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା କିଛି ଲୋକ ଏମିତି ଥାଆନ୍ତି କିଛି ବୁଝନ୍ତୁ କି ନ ବୁଝନ୍ତୁ ଏମିତିକି ମୁଁ ଆପଣଙ୍କୁ ଗୋଟେ ଭଲ ଉଦାହରଣ ଦେଉଛି আপনার স্কুলে ক্লাস তো ক্লাস কলা বেড়ে সত্যি পচারি পাঠ বুঝি সাইল বুঝিপার বহুত পিলা থাকে যে বুঝি নেন কিন্তু মুন্ড টুগানি দিকে এডুপরি মুখ টু আমি হামি বুঝিগলো তা মানে পাঠ সে বুঝি নয় যে আমি বুঝিছু তা অর্থ এন্ডু পড়ি মুন্ড টুঙ্গার তাপরে দেখুন কুকুর পড় ধাইবা কুকুর পড় ধাইয়া মানে টঙ্কা কেটা লোভে সে কুকুর পড় ধাউছে ତା'ପରେ ଖୁଣ୍ଟଟା ପରି ଠିଆ ହେବା ଖୁଣ୍ଟଟା ପରି ଜଣେ କେବେ ଠିଆ ହୋଇଯାଏ ନା ବସିବାକୁ କହିଲି ନ ବସି ଖୁଣ୍ଟ ପରି ଠିଆ ହୋଇ ରହିଲୁ କାହିଁକି ଓକେ ତାହେଲେ ଖୁଣ୍ଟ ପରି ଠିଆ ହେବା ତାର ତାକୁ ଲଗେଇକି ଗୋଟେ ବାକ୍ୟ କ'ଣ ନା ବସିବାକୁ କହିଲି ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଛୁ କାହିଁକି ତାପରେ ଦେଖନ୍ତୁ ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା ତାକୁ ନେଇ ଗୋଟେ ବାକ୍ୟ କ'ଣ ନା ଲୋକଟା ଗଡ଼ ପରି ପଡ଼ିଛି ପଦେ ବି ଜବାବ ନାହିଁ তাৰপৰা ৰি মু কৰিবি পৰী মু গোটেই বাক্য কণ হৈ যাব ন সবুবে ছুচি পৰী মু ভাল পাইব যোগ পাৰি লাগিব যোগটা সবে লাগিক হি ৰ ওকে তাৰমানে যোগ পৰী লাগিব মানে যি মানে কৰ্মঠাই কামৰে সৰ্বদা যোগ পৰী লাগি থাকে যি মানে ভাল ষ্টুডেণ্ট সেইবি যোগ পৰী লাগি ৰহি কাহ সৈতে ন নিজ পাঠপঢ়া সৈতে বহি সৈতে নোটছ সৈতে এইচবু সৈত তাৰপৰা দেখন্তু পেডি পৰী মু বা ফুলাই মুহে ফুলাই কেতিয়া ধৰ আজে কিছু চাহি অভিমান করেছি তেমন সেতু মুহ ফুলায় কি বাপা কোদে সেতু মুহ ফুলা তাপরে দেখুন পবন পি ধার পবন পো ধাইবা গোটে বাক্য কৌছি না কি বিপদে পড়েছে শুণিল তাকে সাহায্যে সে পবন ধাই যায় মানে জলদি জলদি ধাই যায় সাহায্য ধযায় তাপরে দেখুন প্রসাদ পড় পাদেবা প্রসাদ পরি পাই দেওয়ার ওঠিটি অর্থ কঠিন বুঝাইব গোটে বাক্য হিসাব না পড়োশী ঘর আস্ত তরকারি সে প্রসাদ পড়ি পাইদে ତା'ପରେ ବରଡ଼ା ପତ୍ର ପରି ଥରିବା ବରଡ଼ାପତ୍ର ପରି ଥରିବା ମାନେ ପିଲାଟାର ମିଛ କଥା ଜଣାପଡ଼ିଛି ବାରୁ ବାପାଙ୍କ ଆଗରେ ସେ ବରଡ଼ାପତ୍ର ଭରି ଥରିଲା ସାପ ପରି ଫଁ ଫହଁବା ସାପ ପରି ଫଁ ଫୁହଁବା ତୁରାତ୍ମକ ରୂଢ଼ି କାହା ସହିତ ବା କେଉଁ ବାକ୍ୟ ନେଇକିରି ଆମେ ଜାଣିପାରିବା ନା ସାମାନ୍ୟ କଥାରେ ରାଗି ଯାଇ ସେ ସାପ ପରି ଫଁ ଫୁହଉଛି ମାନେ ଯେଉଁମାନେ ଅଧିକ ରାଗିଯାଆନ୍ତି ତା'ପରେ ଭଡ଼ ବଡ଼ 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 ହୁଅନ୍ତି ଷଷ ହଅନ୍ତି ସେଠି ବୁଝଉଛି ସାପ ପରି ଫଁ ଫୁଁବା ଅର୍ଥକୁ ତା'ପରେ ଦେଖନ୍ତୁ ସିଂହ ପରି ଯୁଝିବା ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ ଏବେ ଲାଷ୍ଟ ଶୁଆପରି ଘୋଷିବା ଗୀତଟି ତା ମନକୁ ଏମିତି ପାଇଛି ଯେ ସେ ଦିନ ରାତି ଶୁଆପରି ଘୋଷୁଛି ଧର ଆଉ ଆମେ ଗୋଟେ ଗୀତ ଶୁଣିଲେ ସେ ଗୀତଟା ଆମକୁ ବହୁତ ଭଲ ଲାଗିଲା ଯାହାଫଳରେ ଆମେ ସେ ଲିରିକ୍ସଟା ସାଧାରଣତଃ ଭାବେ ମନେ ରଖି ତାକୁ ସେମିତି ବାରମ୍ବାର ବାରମ୍ବାର କ'ଣ ଘୋଷି ହେଉ ମାନେ ବୋଲି ହେଉ ତାମାନେ ଶୁଆପରି ତାକୁ ଘୋଷିବାରୁ ଉଠି ଟିକେକୁ ବୁଝାଉଛି ବା ତୁଳନା ସହିତ ଶୁଆ ସହିତ ତୁଳନା କରାଯାଉଛି ଓକେ ସ ଦେଖନ୍ତୁ ବର୍ତ୍ତମାନ ଆମର ଡିସକସନ୍ ସରିଲା କନା କ୍ରିୟା ଯୁକ୍ତ ରୂଢ଼ି ତୁଳନାତ୍ମକ ରୂଢ଼ି ଏହାପରେ ଦେଖାଇ ଦେଉଛି ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି ଜଷ୍ଟ ଟିକିଏ ୱେଟ୍ କରନ୍ତୁ ଲୋକବାଣୀ ଦେଖନ୍ତୁ ଏଇଠୁ ଲୋକବାଣୀ ଆରମ୍ଭ ହେଉଛି ଦେଖନ୍ତୁ ଲୋକବାଣୀ କିଛି ଅଛି ଦେଖନ୍ତୁ ଏଇଠୁ ଆରମ୍ଭ ହୋଇଛି ପାଖାପାଖି ସତୁରି ସତୁରିଟା ଖଣ୍ଡେ ବୋଧହୁଏ ଅଛି ସତୁରିରୁ ଅଶୀଟା ଭିତରେ ଲୋକବାଣୀ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ मोर नेक्स्ट ओडिया जो नपलोड करीडियो नाप प्रोभाइड करीब सो आई होप आपड़ोट देखिए भिडोटी भल लगे को लाइक करेंगे शयर करेंगे और जो चैनल टी नुआ भिजिट करते हैं निश्चित रूप में चैनल की सब्सक्राइब करेंगे थैंक्स फर व्वाचिंग